ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି କାଳିଦାସ ରହସ୍ୟର ତୃତୀୟ ଅଧ୍ୟାୟ, ବରପ୍ରାପ୍ତି। ପରିବେଷଣ ପରଶୁରାମ ବେହେରା। ଦାସେ ଜଙ୍ଗଲ ରାସ୍ତା ଦେଇ ଚାଲିଥାନ୍ତି, ଆଉ ମନେ ମନେ ଭାବୁଥାନ୍ତି, ଆଉ ଏ ଜୀବନ ରଖି କିଛି ଲାଭ ନାହିଁ, ଆଜି ନିଶ୍ଚୟ ମୁଁ ଜୀବନ ହରେଇଦେବି। ହଉ ହେଲା, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଅଧିକ ବିଦ୍ୟା ଅର୍ଜନ କରି ମୁଁ ନିଶ୍ଚୟ ମହାପଣ୍ଡିତ ହେବି। କିଛି ବାଟ ଯିବା ପରେ ସେ ଦେଖିଲେ ଏକ ସୁନ୍ଦର ପୁଷ୍କରିଣୀ। ସେଇ ପୁଷ୍କରିଣୀକୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ। ବିଦ୍ୟାଦେବୀ ସରସ୍ୱତୀଙ୍କ ନାମ ସ୍ମରଣ କରି ପୁଷ୍କରିଣୀ ଭିତରକୁ କୁଦା ମାରିବାକୁ ଉଦ୍ୟତ ହୁଅନ୍ତେ ତ ମା ସରସ୍ୱତୀ ଆବିର୍ଭାବ ହେଲେ। ଅବିଳମ୍ବେ କାଳିଦାସଙ୍କର ପଥରୋଧ କରି କହିଲେ, ଆରେ ମୂର୍ଖ, ସାମାନ୍ୟ ନାରୀଟିଏ ପାଇଁ ତୁ ଏ ଅମୂଲ୍ୟ ଜୀବନକୁ ନଷ୍ଟ କରିବାକୁ ଯାଉଛୁ। ଜାଣିଛୁ ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା କରିଥିବା ଲୋକ ସ୍ୱର୍ଗ ନର୍କ ମର୍ତ୍ତ୍ୟ ଆଉ ସାରା ବ୍ରହ୍ମାଣ୍ଡରେ ବି କେଉଁଠି ତାକୁ ଜାଗା ମିଳେନି। ମା ସରସ୍ୱତୀ ପୁଣି କହିଲେ, ଆତ୍ମହତ୍ୟା କଲାପରେ ତୁ ଆଉ ତ ରତ୍ନାବତୀକି ପାଇପାରିବୁନି, କିନ୍ତୁ ଆତ୍ମହତ୍ୟା କରିବା ଦ୍ୱାରା ତୁ ସାତ ଜନ୍ମ ପର୍ଯ୍ୟନ୍ତ ଏ ମୂର୍ଖତାରୁ ବଞ୍ଚିପାରିବୁନି। ମୋ କଥା ମାନ, ତୁ ଘରକୁ ଫେରିଯା। କାଳିଦାସ ସାଙ୍ଗେ ସାଙ୍ଗେ ମା ସରସ୍ୱତୀଙ୍କ ପାଦପଦ୍ମ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି କାନ୍ଦି କହିଲେ, ହେ ମାତା, ମୋତେ ମୋ ମୂର୍ଖାମିରୁ ମୁକ୍ତି ଦିଅନ୍ତୁ। ଆପଣଙ୍କର କୃପା ହେଲେ ମୁଁ ମଧ୍ୟ ସବୁ ବିଦ୍ୟାର ଅଧିକାରୀ ହୋଇପାରିବି, ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇ ରାମାୟଣ ପରି ମହାଗ୍ରନ୍ଥ ଲେଖିପାରିଥିଲେ, ସେମିତି ମୁଁ ବି ହୋଇପାରିବି। ମୋର ପଥ ପ୍ରଦର୍ଶନ କରନ୍ତୁ ମା, ସାରା ଜଗତରେ ଆପଣଙ୍କର ମହିମା ବ୍ୟାପିଯିବ। ମୁଁ ଯଦି ଏ ପୁଷ୍କରିଣୀରେ ଆତ୍ମହତ୍ୟା କରେ, ତେବେ ଆପଣଙ୍କ ଯଶଖ୍ୟାତିରେ କଳଙ୍କ ଲାଗିବ। ଏ ପୁଷ୍କରିଣୀ କାଳିଦାସ ହତ୍ୟା ପୁଷ୍କରିଣୀ ନାମରେ ସାରା ଜଗତରେ ବିଦିତ ହେବ। କାଳିଦାସଙ୍କର ଏମିତି ବିନତି ଦେଖି ମା ସରସ୍ୱତୀଙ୍କର ହୃଦୟ ତରଳିବାକୁ ଲାଗିଲା। ମା ଭାବିଲେ, ଯଦି ମୋ ନାମ ଧରି ସେ ଆତ୍ମହତ୍ୟା କରେ, ତେବେ ପାପ ମୋତେ ହିଁ ଲାଗିବ। ଏଣୁ ସେ କାଳିଦାସଙ୍କୁ କହିଲେ, ପୁତ୍ର, ତୁ ଯା, ଏ ପୁଷ୍କରିଣୀ ଭିତରେ ବୁଡ଼ି ଯାହା ପାଇବୁ ମୋତେ ଆଣିଦେବୁ। କାଳିଦାସ ମାଆଙ୍କ ଠାରୁ ଏ କଥା ଶୁଣି ସାଙ୍ଗେ ସାଙ୍ଗେ ପୋଖରୀରେ ବୁଡ଼ ଦେଲେ। ଦାସେ ପାଞ୍ଚ ଥର ଯାକ ବୁଡ଼ ଦେଇ କେବଳ କାଦୁଅ ପିନ୍ଦୁଳ ଆଣି ମାତାଙ୍କ ହାତକୁ ଦେଲେ। ଦେବୀଙ୍କର ଆଶୀର୍ବାଦରେ ଦାସେଙ୍କର ପାଞ୍ଚ ଜନ୍ମର ମୂର୍ଖତା ଦୂର ହେଲା। ମା ସରସ୍ୱତୀ ପୁଣି ପୁଷ୍କରିଣୀରେ ବୁଡ଼ ଦେବା ପାଇଁ ଆଦେଶ ଦେଲେ। କାଳିଦାସ ଷଷ୍ଠ ଥର ବୁଡ଼ ଦେଇ ଗୋଟିଏ କଇଁ ଫୁଲ ଆଉ ସପ୍ତମ ଥର ବୁଡ଼ ଦେଇ ଗୋଟିଏ ପଦ୍ମ ଫୁଲ ଆଣି ମାଆଙ୍କ ହାତରେ ଦେଲେ। ଏହାପରେ ଦେବୀ କହିଲେ, ଏଥର ତୁମର ସାତ ଜନ୍ମର ମୂର୍ଖତା ଦୂର ହେଲା, ଆଜିଠାରୁ ତୁମର ଅଭୂତପୂର୍ବ କବିତ୍ୱ ବିଜ୍ଞତା ଆଉ ଦିବ୍ୟ ଦୃଷ୍ଟି ବଳରେ ତମେ ମହାକବିରେ ପରିଣତ ହେବ। ମାଆଙ୍କ କଥା ଶୁଣି କାଳିଦାସ ଖୁବ୍ ଖୁସି ହୋଇଗଲେ। ତାଙ୍କ ମୁହଁରୁ ଆପେ ଆପେ ଗୋଟିଏ ଶ୍ଳୋକ ଉଚ୍ଚାରଣ ହେଲା, ପଦ୍ମ ମିମଂ ମମ ଦକ୍ଷିଣ ହସ୍ତେ ବାମ କରେ ରସଦୁତ୍ପଳମିକମ୍ ବୁହି କିମିଛସି ପଙ୍କଜ ନେତ୍ରେ କର୍କଟ ନାଳମ୍ କର୍କଣ ନାଳକାମ୍। ଅର୍ଥାତ୍, ହେ ପଙ୍କଜ ନେତ୍ରୀ, ମୁଁ ବାମ ହସ୍ତରେ ପଦ୍ମଫୁଲ ଏବଂ ଦକ୍ଷିଣ ହସ୍ତରେ କଇଁ ଫୁଲ ଧାରଣ କରିଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଏତିକି କହି କାଳିଦାସ ପୁଷ୍ପାଞ୍ଜଳି ସ୍ୱରୂପ ମାଆଙ୍କ ପାଦପଦ୍ମରେ ପୁଷ୍ପଦେୟକୁ ଅର୍ପଣ କଲେ। କାଳିଦାସଙ୍କ ଭକ୍ତିରେ ମାତା ପ୍ରସନ୍ନ ହୋଇ କହିଲେ, ହେ ପୁତ୍ର, ମୁଁ ତୁମ ଜିହ୍ୱାରେ ଯେଉଁ ମନ୍ତ୍ର ଲେଖିଦେଉଛି, ତାହା ଶିଶୁମାନଙ୍କର ବିଦ୍ୟାରମ୍ଭ ପ୍ରଥମ ପାଠ୍ୟ ରୂପେ ବିଦିତ ହେବ। ଏହି ମନ୍ତ୍ର ହେବ ଜଗତର ଆଦର୍ଶ। ତୁମର ଧୀଶକ୍ତି ବଳରେ ତୁମେ ନ ଦେଖିଥିବା ଘଟଣାଗୁଡ଼ିକ ମଧ୍ୟ ତୁମ ମୁଖରୁ ନିସୃତ ହେବ। ତୁମେ ଜଗତ ମଧ୍ୟରେ ମହାକବି କାଳିଦାସ ରୂପେ ବିଦିତ ହେବ। ମାଆଙ୍କ ମୁହଁରୁ ଏହି କଥା ଶୁଣି କାଳିଦାସ ସଙ୍ଗେ ସଙ୍ଗେ ଏକ ଶ୍ଳୋକ ରଚନା କରି ମାଆଙ୍କର ବନ୍ଦନା ଆରମ୍ଭ କଲେ, କଜ୍ଜ୍ୱଳ ପୂରିତ ଲୋଚନ ଧାରେ ସ୍ତନଯୁଗ ଶୋଭିତ ମୁକୁ ତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଏ ଶ୍ଳୋକ ଶୁଣି ମା ସରସ୍ୱତୀ ସନ୍ତୁଷ୍ଟ ହେବା ପରିବର୍ତ୍ତେ କ୍ରୋଧରେ ଜର୍ଜରିତ ହୋଇ କାଳିଦାସଙ୍କୁ କହିଲେ, ରେ ମୂର୍ଖ, ମୋତେ ପୁଷ୍ପାଞ୍ଜଳି ଦେଇ ପୁଷ୍ପଦ୍ୱୟ
ମୋ ପାଦରେ ଅର୍ପଣ କରି ମୋତେ ସନ୍ତୁଷ୍ଟ କରେଇଲୁ। ମାତ୍ର ପଦ୍ୟ ରଚନାରେ ମୋ ପାଦଠାରୁ ବନ୍ଦନା ନ କରି ମୋ ମୁହଁଠାରୁ ବନ୍ଦନା ଆରମ୍ଭ କରି ତୁ ପୁଣି ପାପ ଅର୍ଜନ କଲୁ। ସାମାନ୍ୟ ମାନବ ହେଇ ତୁ ଦେବୀଙ୍କୁ ଅପମାନିତ କଲୁ, ଏଣୁ ମୁଁ ତତେ ଅଭିଶାପ ଦେଉଛି। ତୁ ଜଗତ ମଧ୍ୟରେ ଖ୍ୟାତି ଅର୍ଜନ କରିବୁ, କିନ୍ତୁ ବିଦ୍ୟାନଗରୀରେ କେବେ ବି ଜିତି ପାରିବୁନି। ଏଇ କଥା ଶୁଣି କାଳିଦାସ କାନ୍ଦି କାନ୍ଦି ମାଆଙ୍କ ପାଦ ତଳେ ପଡ଼ିଗଲେ ଏବଂ ପୁନଶ୍ଚ ସ୍ତୁତି ଆରମ୍ଭ କଲେ। କିନ୍ତୁ ରୋଷ ପରିତେନ ପୁରୁଣା ଜାୟତେ ଗୁଣା ଶତ୍ରୁରୋପି ଗୁଣାବାତ୍ୟା ଦୋଷାବାତ୍ୟା ଗୁଣାରୋପି, ଅର୍ଥାତ୍ ଗୁରୁଜନମାନଙ୍କର ରୋଷ ଗୁଣ ସଦୃଶ, ସେମାନଙ୍କର ଦୋଷ ଶତ୍ରୁର ଗୁଣ ସହିତ ସମାନ। କାଳିଦାସଙ୍କର ଏପରି ବିନୟ ଭାବ ଦେଖି ମା' ସରସ୍ୱତୀ କ୍ରୋଧ ସମ୍ବରଣ କରି ବୃଥା କ୍ରନ୍ଦନ ନ କରିବା ପାଇଁ କାଳିଦାସଙ୍କୁ ସାନ୍ତ୍ୱନା ଦେଇ କହିଲେ, ଲବ୍ଧ ବ୍ୟମର୍ଥ ଲଭତେ ମନୁଷ୍ୟେ ଦୈବଧ୍ୟୋପିତମ ବାରୟତୁଂ ନ ସକ୍ତଃ ଅତୋ ନ ସଚ୍ୟ ନ ହି ବିସ୍ମତସ୍ୱଂ ଲଲାଟ ଲେଖ୍ୟ ହେ ନ ପୁନଃ ପ୍ରୟାତି, ଅର୍ଥାତ୍ କପାଳ ଲିଖନ କିଏ କରିବ ଆନ। ଭାଗ୍ୟରେ ଯାହା ଲେଖାଯାଇଥାଏ ତାହା ହିଁ ଭୋଗିବାକୁ ପଡ଼ିଥାଏ, ଯାହା ପ୍ରାପ୍ତ ହେବାକୁ ଥାଏ ତାହା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ, ତେଣୁ ଏଥିରେ ଦୁଃଖ କରିବାର କିଛି ନାହିଁ। ତାପରେ ମା' ସରସ୍ୱତୀ କହିଲେ, ପୁତ୍ର ତୁମେ କାଶୀଧାମକୁ ଯାଇ ବିଷ୍ଣୁ ଶିରୋମଣିଙ୍କର ଶିଷ୍ୟତ୍ୱ ଗ୍ରହଣ କର, ତାଙ୍କଠାରୁ ବିଦ୍ୟା ଅର୍ଜନ କରିବା ଦ୍ୱାରା ତୁମେ ମହାପଣ୍ଡିତ ହୋଇପାରିବ। ଦେବୀଙ୍କର ଶୂନ୍ୟବାଣୀ ଶୁଣିବା ପରେ କାଳିଦାସ ମାତାଙ୍କ ପାଦପଦ୍ମ ତଳେ ଭୂମିଷ୍ଠ ପ୍ରଣାମ କରି ପାଦଧୂଳି ନେଇ ମସ୍ତକରେ ମାରି ପ୍ରତ୍ୟାଗମନ କଲେ। ଏହାପରେ କାଶୀକୁ ଯାଇ ବିଷ୍ଣୁ ଶିରୋମଣିଙ୍କୁ ଭେଟିବା ପାଇଁ ତାଙ୍କ ମନ ବ୍ୟାକୁଳ ହୋଇ ଉଠୁଥିଲା। ହେଲେ ଏତେ ପଥ ଅତିକ୍ରମ କରିବେ କିପରି? ପାଖରେ କୌଡ଼ିଟିଏ ନଥାଏ। ପଥଶ୍ରମକୁ ଉଦର ଜ୍ୱାଳା ମର୍ମାହତ କରି ପକାଇଲା କାଳିଦାସଙ୍କୁ। କ'ଣ କରିବେ, କ'ଣ ଖାଇବେ, ଏମିତି ଚିନ୍ତା କରୁ କରୁ ତାଙ୍କର ଗୋଟିଏ କଥା ମନେ ପଡ଼ିଗଲା। ଶ୍ୱଶୁରଙ୍କର ଦାନ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରିକା ତାଙ୍କ ହସ୍ତରେ ଶୋଭାବର୍ଦ୍ଧନ କରୁଥାଏ, ସେଇ ମୁଦ୍ରିକାଟିକୁ ସେ ବିକ୍ରି କରି ସେଇ ଅର୍ଥରେ ସେ ଯାଇ କାଶୀଧାମରେ ପହଞ୍ଚିଲେ। ବିଷ୍ଣୁ ଶିରୋମଣିଙ୍କୁ ଗୁରୁ ରୂପେ ଗ୍ରହଣ କରି ନାନା ଶାସ୍ତ୍ରବିଦ୍ୟା ତାଙ୍କଠାରୁ ଗ୍ରହଣ କଲେ। ଗୁରୁଙ୍କ ଆଶୀର୍ବାଦରୁ କାଳିଦାସଙ୍କର ପ୍ରତିଭା ଚତୁର୍ଦ୍ଦିଗରେ ପ୍ରକାଶିତ ହେବାକୁ ଲାଗିଲା। ଏହାପରେ କାଳିଦାସ ଗୌଡ଼ ଦେଶକୁ ପ୍ରତ୍ୟାଗମନ କଲେ, ନାନା ପାରଦର୍ଶିତା ଦେଖାଇ ଯଶ ଅର୍ଜନ କଲେ। ରାଜା ନିଜ ଜ୍ୱାଇଁଙ୍କୁ ପୁନର୍ବାର ପାଇ ସସମ୍ମାନେ ପାଛୋଟି ନେଲେ, ମାତ୍ର ରତ୍ନାବତୀ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। କାରଣ ସେ ମହାମୂର୍ଖ କାଳିଦାସଙ୍କୁ ସ୍ୱାମୀ ରୂପେ ପାଇଥିବା ବେଳେ ଏଇ ମହାକବି କାଳିଦାସଙ୍କୁ ସେ ଯେ ସେହି କାଳିଦାସ ଏ କଥା ସେ ବିଶ୍ୱାସ କରିପାରିଲେନି। ଦିନକୁ ଦିନ କାଳିଦାସଙ୍କର ପାଣ୍ଡିତ୍ୟ ବିଷୟରେ ଶୁଣି ରତ୍ନାବତୀଙ୍କର ମନ ତରଳିବାକୁ ଲାଗିଲା, କ୍ରମେ କ୍ରମେ ତାଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ଦିନେ ରାଜସଭା ବେଦଧ୍ୱନିରେ ମୁଖରିତ ହେଉଥାଏ, ଆବାଳ ବୃଦ୍ଧ ବନିତା କଣ୍ଠନିସୃତ ବେଦଧ୍ୱନିରେ ନିମଜ୍ଜିତ ଥାନ୍ତି। ଏହି ସମୟରେ ରତ୍ନାବତୀ ରାଜସଭାରେ ଉପସ୍ଥିତ ହେଲେ। କାଳିଦାସଙ୍କର ସୁମଧୁର ରାଗିଣୀ ରତ୍ନାବତୀଙ୍କୁ ବିମୋହିତ କରିବାକୁ ଲାଗିଲା, ଏଣୁ ସେ ଅନୁଭବ କଲେ ସ୍ୱାମୀ ତାଙ୍କୁ କହୁଛନ୍ତି, ରତ୍ନାବତୀ ତୁମେ କ'ଣ ତୁମ ସ୍ୱାମୀଙ୍କୁ ଚିହ୍ନିପାରୁନ? ଏପରି ମହାପଣ୍ଡିତର ସ୍ତ୍ରୀ ହୋଇ ତୁମେ ସ୍ୱାମୀ ସେବାରୁ ବଞ୍ଚିତ ହେଉଛ, ଧିକ୍ ତମ ଜୀବନ। ଏ ପରିସ୍ଥିତିକୁ ସେ ଆଉ ସମ୍ଭାଳି ନପାରି ଏ କଥା ଭାବି ରତ୍ନାବତୀଙ୍କ ନୟନରୁ ଅବାରିତ ଅଶ୍ରୁଧାରା ବହିବାକୁ ଲାଗିଲା। ଏହାପରେ ରତ୍ନାବତୀ କାନ୍ଦି କାନ୍ଦି ସ୍ୱାମୀଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କଲେ। ଏବେ ଦୁହିଁଙ୍କର ପୁନରମିଳନ ହେଲା। ରାଜା ମହା ଆଡ଼ମ୍ବର ସହିତ ନିଜ ଝିଅ ଜ୍ୱାଇଁଙ୍କୁ ପାଛୋଟି ନେଲେ। ଦିନକୁ ଦିନ କବି କାଳିଦାସଙ୍କର ପାଣ୍ଡିତ୍ୟ ଆଉ ପ୍ରତିଭା ଚାରିଆଡ଼େ ବିକଶିତ ହେବାକୁ ଲାଗିଲା। ସେ ସମୟରେ ମହାପରାକ୍ରମୀ ରାଜା ବିକ୍ରମାଦିତ୍ୟ କାଳିଦାସଙ୍କର ପାଣ୍ଡିତ୍ୟର ଯଶ ଚାରିଆଡ଼ୁ ଶୁଣିବାକୁ ପାଇଲେ। ସେ କାଳିଦାସଙ୍କୁ ସମ୍ମାନର ସହିତ ନିଜ ଦରବାରକୁ ସ୍ୱାଗତ ଜଣାଇ ତାଙ୍କ ଦରବାରର 8 ଜଣ ମହାପଣ୍ଡିତଙ୍କ ସହିତ ମିଶାଇ ନବରତ୍ନ ରୂପେ ନିଯୁକ୍ତି ଦେଲେ। ନବରତ୍ନ ପଣ୍ଡିତମାନଙ୍କ ମଧ୍ୟରେ କାଳିଦାସ ସର୍ବାଗ୍ରେ ପୂଜା ପାଇଲେ। ବିକ୍ରମାଦିତ୍ୟଙ୍କ ରାଜସଭାରେ ମଣ୍ଡିତ ହୋଇଥିବା ନବରତ୍ନ ପଣ୍ଡିତମାନେ ହେଲେ ଧନନ୍ତରୀ, କ୍ଷପଣକ, ଅମର ସିଂ, ଶଙ୍କୁ ବେତାଳ ଭଟ, ଘଟକର୍ପର, ବରାହ ମିହିର, ବରରୁଚି ଏବଂ କାଳିଦାସ। ଏଇମାନଙ୍କୁ ନବରତ୍ନ କୁହାଯାଉଥିଲା। ବିକ୍ରମାଦିତ୍ୟଙ୍କ ରାଜସଭାରେ 9 ଜଣ ପଣ୍ଡିତମାନଙ୍କ ମଧ୍ୟରୁ କାଳିଦାସ ଶ୍ରେଷ୍ଠ ସ୍ଥାନ ଅଧିକାର କଲେ, ଏଣୁ ରାଜା ବିକ୍ରମାଦିତ୍ୟଙ୍କର ସେ ଖୁବ୍ ପ୍ରିୟ ଥିଲେ।
ଏଣୁ ଅନ୍ୟ ପଣ୍ଡିତମାନେ କାଳିଦାସଙ୍କ ଉପରେ ଖୁବ୍ ଈର୍ଷା କରୁଥିଲେ। ଦିନେ ରାଜସଭାରେ ଅନ୍ୟ ପଣ୍ଡିତମାନେ କାଳିଦାସଙ୍କୁ ଅପମାନିତ କରିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ସେମାନେ କାଳିଦାସଙ୍କ ମାଆଙ୍କ ପାଖକୁ ଯାଇ ଅନୁରୋଧ କଲେ, ଆଜି କାଳିଦାସଙ୍କୁ କହିବ ଘରେ ଖାଇବା ପାଇଁ କିଛି ନାହିଁ, ରାଜସଭାରୁ ଫେରିଲା ବେଳେ କିଛି ଖାଦ୍ୟ ନେଇ ସାଙ୍ଗରେ ଆସିବ। ତାହା ହିଁ ହେଲା। କାଳିଦାସ ରାଜସଭାକୁ ବାହାରିଲା ବେଳେ ତାଙ୍କର ମା ସେହି କଥା ତାଙ୍କୁ କହିଲେ। ମାଆଙ୍କର ଏପରି କଥା ଶୁଣି କାଳିଦାସ ଅତ୍ୟନ୍ତ ଦୁଃଖିତ ହେଲେ। ଏଣୁ ସେଦିନ ସେ ରାଜସଭାରେ ପଦାର୍ପଣ କରି ବିଷାଦ ବଦନରେ ମୌନବ୍ରତ ଅବଲମ୍ବନ କଲେ। ଦାସେଙ୍କର ମୌନତା ଦେଖି ଅଷ୍ଟରତ୍ନ ପଣ୍ଡିତମାନେ ମନେ ମନେ ଭାରି ଖୁସି ହେଉଥିଲେ। ତେଣୁ ସେଦିନ ରାଜସଭା ସରଗରମ କରି ପଣ୍ଡିତମାନେ ନିଜ ନିଜର ପାଣ୍ଡିତ୍ୟ ଆଉ ଯୁକ୍ତିତର୍କ ପ୍ରତିପାଦନ କରିବାକୁ ଲାଗିଲେ। ମାତ୍ର ରାଜା ବିକ୍ରମାଦିତ୍ୟ ଯେତେବେଳେ କାଳିଦାସଙ୍କର ମୌନତା ଦେଖିଲେ, ସେ କାଳିଦାସଙ୍କର କୌଣସି ବିପଦର ଆଶଙ୍କା କରି ଏହାର କାରଣ ପଚାରିଲେ। କାଳିଦାସ ଉତ୍ତର ଦେଲେ, ଦାରିଦ୍ର୍ୟ ଗୁଣାନ ସର୍ବାନ୍ ଭସ୍ମ ସାଧିତ ବହ୍ନିବତ୍ ଅନ୍ନ ଚିନ୍ତା ଚମତ୍କାର କାତର କବିତା କୁତଃ। ଅର୍ଥାତ୍, ଉଦର ପୀଡ଼ାରେ ଜର୍ଜରିତ ବ୍ୟକ୍ତିର ସୁଗୁଣ ପ୍ରକାଶ ପାଏ ନାହିଁ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପଣ୍ଡିତମାନଙ୍କର ଗୁଣ ଅଗ୍ନିବିଲୁପ୍ତ ଭସ୍ମତୁଲ୍ୟ। ଯଥା ଆଦ୍ୟ ପ୍ରଭାତେ ଅହଂ ରାଜସଭା ଆଗମନ କାଳେ ମମ ମାତୃ ଅବଦତ୍ ଅଦ୍ୟ ଗୃହେ ତଣ୍ଡୁଳମ ଭାବ ଅସ୍ତି। ଅର୍ଥାତ୍, ଘରେ ମୋର ଖାଇବାକୁ ନାହିଁ, ଏଣୁ ମୁଁ ଚିନ୍ତାରେ ମ୍ରିୟମାଣ ଏବଂ ବିଦ୍ୟା ଚର୍ଚ୍ଚା ପାଇଁ ମୁଁ ଅକ୍ଷମ। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।